ବନସ୍ତେ ଡାକିଲା ଗଜ, ରଜରେ କେଉଁ ଗଜ କଥା କହୁଛନ୍ତି? ନରସିଂହପୁର ବନର କଥା କହୁନାହାନ୍ତି ତ? ଯଦି ହଁ, ସେଇ ଗଜ ଆଉ ନାହିଁ, ରଜରେ ସେ ଗଜ ଆସିବ କେଉଁଠୁ? ତାକୁ ପରା ଗୁଳି କରି କ୍ଷତାକ୍ତ କରିଥିଲ, କ୍ଷତ ସିନା ଭରିଯିବ, ଜୀବନ କାହୁଁ ଫେରିବ? ତୁମେ ରଜ ପାଇଁ ସଜ ହେଉଥିଲ, ହସ୍ପିଟାଲରେ ଗଜ ସଂଘର୍ଷ କରୁଥିଲା, ହେଲେ ରଜ ଯାଏଁ ଗଜ ବଞ୍ଚିପାରିଲାନି। ଆତତାଇରେ ଗୁଳିରେ ଆଖି ବୁଝିଦେଲା, ବନରେ ଆଉ କେଉଁ ଗଜ ଡାକୁଥାଇପାରେ? ନରସିଂହପୁର ଗଜ କିନ୍ତୁ ନିରବି ଯାଇଛି। ବରଷକୁ ଥରେ ଆସିଛି ରଜଲୋ, ଆସିଛି ରଜ, ହେଲେ ନରସିଂହପୁରରେ ନାହିଁ ସେ ଗଜ। Thank you.